ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଶୀଘ୍ର ଦେଖନ୍ତୁ, ଆପଣଙ୍କ ପାଖକୁ ଆମେ ନେଇ ଆସିଛୁ ଏକ ବଡ଼ ଖବର। ତେବେ ଜାଣନ୍ତୁ ଏକ ଦମଦାର ଖବର। କଟିଯିବ କି ଆପଣଙ୍କର ରାସନ କାର୍ଡ? ଏବେ ଏଇମାନଙ୍କର କଟିଯିବ ରାସନ କାର୍ଡ। ଆସିଲା ନୂଆ ନିୟମ। ସୂଚନା ଅନୁସାରେ, ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଖବର। ଏଥର ଏମାନଙ୍କର କଟିଯିବ ରାସନ କାର୍ଡ। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ସରକାରଙ୍କ ତରଫରୁ ଅନେକ ଗରିବମାନଙ୍କ ପାଇଁ ରାସନ କାର୍ଡ ଯୋଜନା କାର୍ଯ୍ୟ କରାଯାଇଛି, ଯାହାଦ୍ୱାରା କି ଗରିବ ଲୋକମାନେ ନିଜର ରାସନ କାର୍ଡ ଦ୍ୱାରା ଯାଇ ରାସନ ସାମଗ୍ରୀ ଆଣିପାରିବେ। ହେଲେ ସମସ୍ତେ ରାସନ କାର୍ଡ ଧାରୀଙ୍କ ମଧ୍ୟରୁ ଏପରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ତଥାପି ସେମାନେ ନିଜର ନାମ ରାସନ କାର୍ଡରେ କରି ରାସନ ସାମଗ୍ରୀ ସୁବିଧା ମିଳିବାର ଫାଇଦା ଉଠାଉଛନ୍ତି। ତେଣୁ ସରକାର ସେହି ଅଯୋଗ୍ୟ ରାସନ କାର୍ଡ ଧାରୀମାନଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କର ରାସନ କାର୍ଡ ମଧ୍ୟ ରଦ୍ଦ କରାଯିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ରାସନ କାର୍ଡ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ? ଯେଉଁ ହିତାଧିକାରୀଙ୍କ ଫ୍ଲାଟ୍ ନମ୍ବର 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିଥିବ, ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରହିଥିବ ଏବଂ ଚାରିଚକିଆ ଗାଡ଼ି ରହିଥିବ, ସେହିମାନଙ୍କର କଟିବ ରାସନ କାର୍ଡ। ତେବେ ଉପରୋକ୍ତ ଏହି ସବୁ ସୁବିଧା ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରହିଥିବ, ସେମାନଙ୍କର ନାମ ରାସନ କାର୍ଡ ଲିଷ୍ଟରୁ ବାଦ ପକାଇଯିବ, ଯାହାଦ୍ୱାରା ସେମାନଙ୍କର ରାସନ କାର୍ଡ କଟିଯିବ। ସେମାନେ ଆଉ ମାସିକ ରାସନ କାର୍ଡ ଦେଖାଇ ରାସନ ସାମଗ୍ରୀ ଘରକୁ ନେଇ ପାରିବେ ନାହିଁ। ତେବେ ଏହି ସବୁ ନିୟମକୁ ଜାଣି ମଧ୍ୟ ଯେଉଁ ଲୋକମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ ନିଜ ନାମରେ ରଖି ରାସନ ସାମଗ୍ରୀ ଆଣିବେ, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ତେବେ ସରକାରଙ୍କ ଗାଇଡଲାଇନ ମାନି ନିଜର ରାସନ କାର୍ଡ କରାଯିବ କି ନାହିଁ, ବିବେଚନା କରନ୍ତୁ। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ, ସେମାନେ ରାସନ କାର୍ଡର ସୁବିଧା ଉଠାଇ ପାରିବେ। ଶେଷରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ପୂର୍ବରୁ ଆସିନଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।